ପୁଣି ପୁରୀ ରତ୍ନଭଣ୍ଡାରକୁ ନେଇ ତେଜିଲା ଚର୍ଚ୍ଚା। ରତ୍ନଭଣ୍ଡାର ଖୋଲା ହେବା ପୂର୍ବରୁ ଯେତିକି ଆଲୋଚନା ହେଉଥିଲା, ଭଣ୍ଡାର ଖୋଲା ହେବା ପରେ ତାଠାରୁ ଅଧିକ ଚର୍ଚ୍ଚା ହେଉଛି। ଅନେକ ପ୍ରଶ୍ନ ମଧ୍ୟ ଉଠୁଛି, ଆଉ ଏହାର କାରଣ ମଧ୍ୟ ରହିଛି। କୁହାଯାଉଛି କେଦାରନାଥ ଭଳି ସମାନ ପରିସ୍ଥିତି ଉପୁଜିପାରେ ଶ୍ରୀମନ୍ଦିର ରତ୍ନଭଣ୍ଡାରରେ। ଉତ୍ତରାଖଣ୍ଡର ଜ୍ୟୋତିର୍ମଠର ଶଙ୍କରାଚାର୍ଯ୍ୟ ସ୍ୱାମୀ ଅଭିମୁକ୍ତେଶ୍ୱରାନନ୍ଦଙ୍କ ସଙ୍ଗୀନ ଅଭିଯୋଗ କି କେଦାରନାଥ ମନ୍ଦିରର 228 କେଜି ସୁନା ଅଳଙ୍କାର କୁଆଡ଼େ ଗାଏବ ହୋଇଯାଇଛି। କେଦାରନାଥର ଗର୍ଭଗୃହ ସୁନା ପାତରେ ଛାଉଣି ହୋଇଥିଲା, ଏବେ କାନ୍ଥରେ ଲାଗିଥିବା ସୁନାର ପତ୍ତା ମିଳୁନି। ଏହି ଅଭିଯୋଗ ପରେ ପୁରୀ ମନ୍ଦିରର ରତ୍ନଭଣ୍ଡାରକୁ ନେଇ ମଧ୍ୟ ଉଠିଛି ଦ୍ୱନ୍ଦ୍ୱ। ତେବେ ଶଙ୍କରାଚାର୍ଯ୍ୟଙ୍କ ଏପରି ସଙ୍ଗୀନ ଅଭିଯୋଗ ପରେ ଓଡ଼ିଶା ରାଜନୀତି ମଧ୍ୟ ତେଜିବାରେ ଲାଗିଛି, କାରଣ ନିକଟରେ ଶ୍ରୀମନ୍ଦିରର ରତ୍ନଭଣ୍ଡାର ମଧ୍ୟ ଖୋଲାଯାଇଛି। ଏନେଇ ଅନେକ ଲୋକଙ୍କର ଭିନ୍ନ ଭିନ୍ନ ମତ ଦେଖିବାକୁ ମିଳୁଛି। କିଏ କିଏ କହୁଛନ୍ତି କି କେଦାରନାଥ ଭଳି ସମାନ ପରିସ୍ଥିତି ପୁରୀରେ ହେବ, କିଛିଦିନ ପରେ ଶ୍ରୀମନ୍ଦିର ଅଳଙ୍କାରକୁ କେଦାରନାଥ ଭଳି ପିତଳ ଦର୍ଶାଇ ଗାୟବ କରିଦିଆଯିବ। ଏନେଇ କ'ଣ ମତ ରଖୁଛନ୍ତି ରାଜନୀତି ସମୀକ୍ଷକ, ଟିକେ ଶୁଣନ୍ତୁ। ଏ ଯେଉଁ ତାଲା ଚାବିକୁ ନେଇକି ରାଜନୀତି ଏବଂ ଯେଉଁ ଗୋପନୀୟ ଭାବରେ ଯାହା ସବୁ ଚାଲିଛି, ମାନେ କେତେବେଳେ କୌଣସି କଥାର ତାଳମେଳ ରହୁନାହିଁ, ତେଣୁ ଲୋକଙ୍କ ମନରେ ସ୍ୱାଭାବିକ ସନ୍ଦେହ ଆସିବ ଯେ ଶଙ୍କରାଚାର୍ଯ୍ୟ ଯେତେବେଳେ କହୁଛନ୍ତି ଯେ କେଦାରନାଥର ସୁନାକୁ ପିତ୍ତଳରେ ରୂପାନ୍ତରିତ କରିକି 228 କିଲୋ ସୁନାକୁ ଲୋକ ଖାଇଗଲେ, ତେଣୁ ରତ୍ନଭଣ୍ଡାରକୁ ନେଇକରି ଲୋକଙ୍କ ମନରେ ସନ୍ଦେହ ଆସିବା ସ୍ୱାଭାବିକ। ଅନ୍ୟପଟେ ମଧ୍ୟ କୁହାଯାଉଛି କି କେଦାରନାଥ ଭଳି ପରିସ୍ଥିତି ଶ୍ରୀମନ୍ଦିରରେ ଘଟିବ ନାହିଁ। ଏପରି ବି ହୋଇପାରେ ଯାହାକୁ ସୁନା କହି ମନ୍ଦିରର ରତ୍ନଭଣ୍ଡାରରେ ରଖାଯାଇଥିବ ତାହା ପୂର୍ବରୁ ପିତ୍ତଳ ଥିବ ଏବଂ ଯାଞ୍ଚ ପରେ ସତ୍ୟତା ପଦକୁ ଆସିବ। ଏହାଛଡ଼ା ପୁରୀ ରତ୍ନଭଣ୍ଡାରର ଅଳଙ୍କାରର ଗଣତି ମଣତି ହେବା ନୂଆ କଥା ନୁହେଁ। ପୂର୍ବରୁ ମଧ୍ୟ ଅନେକ ଥର ଭଣ୍ଡାରର ଅଳଙ୍କାର ଗଣତି ମଣତି କରାଯାଇ ରଖାଯାଇଛି, ତେଣୁ ସେପରି କିଛି ଅନିୟମିତତା ଶ୍ରୀକ୍ଷେତ୍ରରେ ଘଟିବ ନାହିଁ ବୋଲି ଆଶା କରାଯାଉଛି। ପ୍ରଭୁ ଜଗନ୍ନାଥଙ୍କ ରତ୍ନଭଣ୍ଡାର ଆଜି ଗଣା ହେଇନି, ଆଗରୁ ମଧ୍ୟ ଗଣତି ହେଇଛି, ମଣତି ହେଇଛି, 70 ଦିନ ସମୟ ଯେତେବେଳେ ଲାଗିଥିଲା ସେତେବେଳେ ନିଶ୍ଚିତ ଭାବରେ ସବୁ ଜିନିଷ ପରଖା ଯାଇଥିବ, ତେଣୁ ଆମେ ଆଶା ରଖିବା ଯେ ସେମିତି କିଛି ଏଠି ମାନେ ପୁରୁଷ ମାନେ ଶ୍ରୀକ୍ଷେତ୍ର ରତ୍ନଭଣ୍ଡାରେ ମହାପ୍ରଭୁ ରତ୍ନଭଣ୍ଡାରେ ସେମିତି କିଛି ଘଟିନଥିବ। ତାପରେ ଦ୍ୱିତୀୟ କଥା ହେଲା, ଆପଣ ଦେଖିବେ ଏଥର ଗୋଟେ ଡିଜିଟାଇଜେସନ୍ କରୁଛନ୍ତି ଯେ ମହାପ୍ରଭୁଙ୍କର ଅମକ ରତ୍ନ ଏତିକି ଗ୍ରାମ ରହିଛି, ତା'ର ଆଜିକାର ବଜାର ମୂଲ୍ୟ ଏତିକି ରହିଛି, ଏମିତି ଏ ଧାରାରେ ମଧ୍ୟ ସେମାନେ କରିପାରନ୍ତି। ତେବେ କେଦାରନାଥର ସୁନା ଗାଏବ ହେବା ପରେ ଶ୍ରୀମନ୍ଦିରର ଅଳଙ୍କାରକୁ ନେଇ ମଧ୍ୟ ସନ୍ଦେହ ଉପୁଜୁଛି। ହେଲେ ପ୍ରକୃତରେ ଜଗନ୍ନାଥଙ୍କ ଅଳଙ୍କାର କେତେ ସୁରକ୍ଷିତ ରହିଛି ତାହା ଗଣତି ମଣତି ହେବା ପରେ ସ୍ପଷ୍ଟ ହେବ, ଏବଂ ଆଶା କରାଯାଉଛି କି ପୁରୀ ମନ୍ଦିରର ସମସ୍ତ ଅଳଙ୍କାର ସୁରକ୍ଷିତ ଥିବ। ଭୁବନେଶ୍ୱରରୁ ଦେବାଶିଷଙ୍କ ସହ ବବିତାଙ୍କ ରିପୋର୍ଟ, ଦିନାଙ୍କ ଟିଭି।